এই মুহূর্তে আমি ঘর ছেড়ে চাইছি ଏ ବିକାଶ ଚାଲଯିବା ଏ ଘର ଭାଇ ମୋ କଥା ଟିକେ ବୁଝ ଏ ବିକାଶ ଏଇ ସେଇଠି ରହିଥା ତୁ ଏ ଘରୁ ଯାଇପାରିବୁନି ତମମାନଙ୍କ ଆଗରେ ମୁଁ ଅପରାଧୀ ତେଣୁ ଅପରାଧୀ ଦଣ୍ଡ ପାଇବା ଦରକାର ଆଉ ସେ ଦଣ୍ଡଟା ହଉଛି ମୁଁ ଏ ଘର ଛାଡ଼ି ଚାଲିଯିବି ମୁଁ ଚାଲିଯିବି ହେଲେ ଯିବା ଆଗରୁ ଗୋଟାଏ କଥା କହିଯାଉଛି ବିକାଶ ସତ କେବେ ଲୁଚି ରହେନି ଆଉ ତୁ ଯୋଉଦିନ ସତ ଜାଣିବୁ ସେଦିନ ହୁଏତ ତୋ ଭାଇ ତୋ ପାଖରେ ନଥିବ ହେଲେ ଆମ ଜଗା ବଳିଆର ସମ୍ପର୍କକୁ ମନେ ପକେଇ ତୁ ଖାଲି କୁମୁରି କାନ୍ଦିବୁ ଖାଲି କୁମୁରି କାନ୍ଦିବୁ ବିଶ୍ୱାସର ଶ୍ରୀମନ୍ଦିର